ଆଜ୍ଞା, ଟିକେ ପରିଚୟ ଦେବେ। ବିନୟ କୁମାର ଭୂୟାଁ। ମୁଁ ପାଞ୍ଚଟି ରାଜ୍ୟର ଧର୍ମ ଜାଗରଣ ପ୍ରମୁଖ ଦାୟିତ୍ୱରେ ଅଛି। ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଶେଷ ଆଜି, ଏ ବିଷୟରେ କଣ ମତ ରହିବ? ଆଜିର ଏ ପବିତ୍ର ହିନ୍ଦୁ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସ୍ଥାନରେ ଯୋଉ ଆରମ୍ଭ ହେଇଛି, ଆଜି ଶେଷ ଦିନ। 3 ଦିନ ଧରି ଏହି ହିନ୍ଦୁ ସମ୍ମିଳନୀ ଚାଲିଛି। ତ ଏଇଭଳି କେବଳ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ 4000 ସ୍ଥାନରେ ଏଇଭଳି ସମ୍ମିଳନୀ ଆୟୋଜନ ହେଇଛି। ସାରା ଭାରତ ବର୍ଷରେ ପ୍ରାୟ 1 ଲକ୍ଷ ସ୍ଥାନରେ ଏବଂ 92ଟା ଦେଶରେ ମଧ୍ୟ ଏଇଭଳି ହିନ୍ଦୁ ସମ୍ମିଳନୀ ଆୟୋଜନ ଚାଲିଛି। ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁ ସମାଜ ଭିତରେ ଏକତା ନିର୍ମାଣ କରିବା, ହିନ୍ଦୁ ସମାଜ ଭିତରେ ଆଜି ଯୋଉ ହିନ୍ଦୁତ୍ୱର ଅବକ୍ଷୟ ଦେଖାଦେଇଛି ତାର ପୁନରୁତ୍ଥାନ କରିବା ଏବଂ ଆମ ଭିତରେ ଯୋଉ ଅନେକ ମତ ସମ୍ପ୍ରଦାୟ ଅଛି, ଆମ ଭିତରେ ସମନ୍ୱୟ ରକ୍ଷା କରିବା। ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେଶଭକ୍ତିର ଭାବନା ସହିତ ହିନ୍ଦୁତ୍ୱର ଆଚରଣ, ଯୋଉ ହିନ୍ଦୁ ସାରା ବିଶ୍ୱର କଲ୍ୟାଣ କରେ, ତେଣୁ ହିନ୍ଦୁ ବଞ୍ଚିଲେ ବିଶ୍ୱ ବଞ୍ଚିବ, ଏଇ ପ୍ରକାର ଉଦ୍ଦେଶ୍ୟ ନେଇକରି ହିନ୍ଦୁ ସମାଜର ଜାଗରଣ, ପୁନରୁତ୍ଥାନର କାର୍ଯ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଅବସରରେ ଏବଂ ହିନ୍ଦୁ ସମାଜ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ହିନ୍ଦୁ ସମାଜ ଅନୁରୋଧ କରିବି କି ଆମେ ସମସ୍ତେ ଏଇ ରାଷ୍ଟ୍ରୀୟ କାର୍ଯ୍ୟରେ, ହିନ୍ଦୁତ୍ୱ, ହିନ୍ଦୁ ଧର୍ମର ରକ୍ଷା କାର୍ଯ୍ୟରେ ସମସ୍ତେ ଭାଗିଦାରୀ ହୁଅନ୍ତୁ।